ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ କଙ୍କରଡ଼ା ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀଚରଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଣ୍ଡୁରୁ ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜିତ କୁମାର ବାରିକ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ସାହୁ, ମୁଖ୍ୟ ବକ୍ତା CRCC ଅକ୍ଷୟ କୁମାର ପଣ୍ଡା, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବିକ୍ରମ ମହାରଣା ଅତିଥି ରୂପେ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ଏଥିରେ ସରପଞ୍ଚ କହିଥିଲେ, ସ୍କୁଲର ପ୍ରାଚୀର ନିର୍ମାଣ ଓ ଖେଳ ପଡ଼ିଆ ସଙ୍ଗେ ସଙ୍ଗେ ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ଆକ୍ୱାଗାର୍ଡ ସୁବିଧା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବାର୍ଷିକ ଉତ୍ସବ ତ ପିଲାମାନଙ୍କର ଗୋଟେ ବହୁତ ଖୁସିର ଦିନ। ଆଜି ମୋର ଚାକିରି ଜୀବନ ଭିତରେ ମୁଁ ଦେଖିଛି, ଯେତେ ପିଲା ବିଦ୍ୟାଳୟକୁ ଆସନ୍ତି ବର୍ଷଯାକ ଭିତରେ, ଆଜି ଗୋଟିଏ ଦିନ ଯେତେ ଖୁସି ପିଲାମାନେ ଅନୁଭବ କରନ୍ତି ଅନ୍ୟ କୌଣସି ଦିନ ଏତେ ଖୁସି ଅନୁଭବ କରନ୍ତି ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଦିବସ, ଆଉ ଆମେ ମଧ୍ୟ ସମସ୍ତେ ତାକୁ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। ଆମର ପ୍ରତିଯୋଗିତାମାନ ପୂର୍ବରୁ ସରିଯାଇଥିଲା, ଆଉ 87 ଜଣ କୃତି ପ୍ରତିଯୋଗୀଙ୍କୁ ଆମେ ଆଜି ପୁରସ୍କୃତ କରିଛୁ, ଆଉ ଆମର ମାନ୍ୟବର ସରପଞ୍ଚ ଆସିକରି ସେହି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି। ସ୍କୁଲର କୃତି ଛାତ୍ରଛାତ୍ରୀ 87 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପରିବେଷଣ କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।